ଗୁପଚୁପ ବିକାଳିରୁ ଆଜି ଶତକବୀର ପାଲଟିଛନ୍ତି। ରାଜସ୍ଥାନର ଯଶସ୍ୱୀ ଜୟସୱାଲ ଦିନେ ରାସ୍ତା କଡ଼ରେ ବିକ୍ରି କରୁଥିଲେ ଗୁପଚୁପ। 6 ଫୁଟର ଗୋଟିଏ ପିଲା ଆଜି ସାରା ଭାରତ ପାଇଁ ଗର୍ବ ଆଣିଦେଇଛି। ମାତ୍ର 21 ବର୍ଷ ବୟସରେ ୱାଙ୍ଗଖେଡ଼େ ଷ୍ଟାଡିୟମରେ ଟିମ୍ ପାଇଁ ହାସଲ କରିଛି ଏକ ଦମଦାର ଶତକ। ଗୁପଚୁପ ବିକାଳିରୁ ସେ ଆଜି ପାଲଟି ଯାଇଛନ୍ତି ଶତକବୀର ଯଶସ୍ୱୀ। ବର୍ତ୍ତମାନ IPLରେ ସବୁଠାରୁ ଚର୍ଚ୍ଚିତ ନାଁ ପାଲଟି ଯାଇଛି ଯଶସ୍ୱୀ ଜୟସୱାଲ। ରାଜସ୍ଥାନର ଏହି ଷ୍ଟାର ଓପନରଙ୍କ ଧୁଆଁଧାର ମାଡ଼ରେ କମ୍ପି ଉଠିଛି ମୁମ୍ବାଇର ୱାଙ୍ଗଖେଡ଼େ ଷ୍ଟାଡିୟମ। ତେବେ କ୍ରିକେଟକୁ ଦୁନିଆକୁ ଆସିବା ପୂର୍ବରୁ ଯଶସ୍ୱୀ ବିକୁଥିଲେ ଗୁପଚୁପ। ମୁମ୍ବାଇରେ କ୍ରିକେଟ ଖେଳିବାକୁ ଆସିଥିବା ଯଶସ୍ୱୀଙ୍କର ଅର୍ଥର ଅଭାବ ଗୁପଚୁପ ବିକ୍ରି କରିବା ପାଇଁ ବାଧ୍ୟ କରିଥିଲା। ଦିନରେ ଆଜାଦ ମଇଦାନରେ କ୍ରିକେଟ ଅଭ୍ୟାସ କରୁଥିଲେ ଏବଂ ରାତିରେ ଗୁପଚୁପ ବିକ୍ରି କରୁଥିଲେ ଯଶସ୍ୱୀ। ଏହା ସହିତ ସେ ଗାଈ ଗୁହାଳରେ ମଧ୍ୟ କାମ କରିଛନ୍ତି ବୋଲି ଜଣାଯାଇଛି। ଯଶସ୍ୱୀଙ୍କ ଗରିବ ପଣିଆ ପାଇଁ ମୁସଲିମ ଟେଣ୍ଟରେ ସେ 3 ବର୍ଷ କାଳ ସମୟ କାଟିଛନ୍ତି। ଯଶସ୍ୱୀଙ୍କ ଏହି ଅଭାବୀ ଓ କଷ୍ଟଦାୟକ ସମୟରେ ତାଙ୍କୁ ସାହା ହୋଇଥିଲେ କୋଚ୍ ଜ୍ୱାଲା ସିଂ। ଯଶସ୍ୱୀଙ୍କୁ ସେ ମାଗଣା କ୍ରିକେଟ ଶିଖାଇବା ସହ ଆଗକୁ ବଢ଼ିବାର ରାସ୍ତା ଦେଖାଇଥିଲେ। ଏହାପରେ ଯଶସ୍ୱୀ ଦାଦର ୟୁନିୟନ କ୍ଲବକୁ ଗୋଟିଏ କ୍ରିକେଟ ଖେଳିବା ପାଇଁ ଯାଇଥିଲେ। ସେଠାରୁ ସେ ଇଂଲଣ୍ଡ ଯାଇଥିଲେ କ୍ରିକେଟ ଖେଳିବା ପାଇଁ, ଯାହା ତାଙ୍କ ଭାଗ୍ୟ ବଦଳାଇ ଦେଇଥିଲା। ଯଶସ୍ୱୀ ଏହାପୂର୍ବରୁ ଅଣ୍ଡର-16, 19, 23 ପାଇଁ ନିଜର ଦମଦାର ଖେଳ ପ୍ରଦର୍ଶନ କରିଛନ୍ତି। ଏହା ବ୍ୟତୀତ ବିଜୟ ହଜାରେ ଟ୍ରଫିରେ ମଧ୍ୟ 50 ଓଭର ଖେଳି 200 ରନ୍ ହାସଲ କରିଥିବା ସବୁଠାରୁ କନିଷ୍ଠ ଖେଳାଳି ପାଲଟିଛନ୍ତି ଯଶସ୍ୱୀ। ତେବେ 2020ରେ ଯଶସ୍ୱୀଙ୍କୁ IPL 2ରେ 2,40,00,000 ଟଙ୍କା ଦେଇ ରାଜସ୍ଥାନ ରୟାଲ୍ସ ନିଜ ଦଳରେ ସାମିଲ କରିଥିଲା। ଚଳିତ ସିଜନରେ ଯଶସ୍ୱୀ ବ୍ୟାଟ୍ରେ ଦମଦାର ଖେଳ ଦେଖିବାକୁ ମିଳିଛି। ଗତକାଲି ମ୍ୟାଚରେ IPL ଐତିହାସିକ ମ୍ୟାଚରେ ମୁମ୍ବାଇ ବିପକ୍ଷରେ ବିସ୍ଫୋରକ ଶତକ ହାସଲ କରିଛନ୍ତି। ମାତ୍ର 62 ବଲରୁ 16ଟି ଚୌକା ଏବଂ 8ଟି ଛକା ସହ 124 ରନ୍ ଦମଦାର ପ୍ରଦର୍ଶନ କରିଛନ୍ତି ଯଶସ୍ୱୀ।